ନମସ୍କାର, ମୁଁ ଶୁଭଶ୍ରୀ ପଟ୍ଟନାୟକ, ଖାରବେଳ ନଗର ଭୁବନେଶ୍ୱରରୁ। ମୋର କବିତାର ଶୀର୍ଷକ ଏକାନ୍ତରେ ବର୍ଷା। ଏବେ ତ ଆଉ ନାହିଁ, ସେତେବେଳେ ଥିଲା। ବାଣୀବିହାର କ୍ୟାମ୍ପସ୍ ଭିତରେ ରାସ୍ତା ଦୁଇ କୂଳରେ ଧାଡ଼ି ଧାଡ଼ି କୃଷ୍ଣଚୂଡ଼ା ଗଛ। ରୁଦ୍ର ବୈଶାଖୀର ତାକ୍ତିକୁ ଉପେକ୍ଷା କରି ନାଲି ନାଲି କୃଷ୍ଣଚୂଡ଼ା ହସୁଥାଏ ସାରା ଦିନ ଝାଞ୍ଜିରେ ଝୁଲି ଝୁଲି। ତା ହସରେ ଥାଏ ନୀରବ ସନ୍ଦେଶ, ଏତେ ତାତିଲୁଣି, ଏବେ ନିଶ୍ଚୟ କାନ୍ଦିବୁ, ନିଶ୍ଚୟ ଦେଖିବି ମୁଁ। କଥା ସରିନି, କୃଷ୍ଣଚୂଡ଼ାର ଓଠରୁ ଆକାଶରେ ଛାଇଗଲା କଳାହାଣ୍ଡିଆ ମେଘ। ଆ ମେଘ ବରସି, ଯା ମେଘ ବରସି, କଳା କଳା ବଉଦରୁ ପାଣି ଦେ ପରସି। ସେ ରାସ୍ତାରେ ଆମେ ଦୁହେଁ ଚାଲୁଥିଲେ ହାତରେ ହାତ ଛନ୍ଦି। ନା ଥିଲା ଛତା, ନା ଥିଲା ଧାଇଁ ଯିବାର ଆଗ୍ରହ ବର୍ଷାକୁ ଡରି। ପହିଲି ଆଷାଢ଼ର ବର୍ଷାର ପ୍ରଥମ ଛୁଆକୁ ଭିଜି ଭିଜି ଉପଭୋଗ କରୁଥିଲେ ସେ ବର୍ଷାକୁ। ଆମ ପ୍ରେମକୁ ଛୁଉଁ ଛୁଉଁ ଆମେ ଭଲ ପାଇ ବସିଲେ ବର୍ଷାକୁ। ନୀରବରେ, ନିବିଡ଼ ଭାବରେ। ବର୍ଷା ତ ପ୍ରେମର ଋତୁ, ବେଙ୍ଗ ବେଙ୍ଗୁଲି ମିଳନର ଋତୁ। ବର୍ଷା ଚାତକର ଶୋଷକୁ ଭଲ ପାଇବାରେ ଭରିଦିଏ ବର୍ଷା। ଜୀବର ଯୌବନକୁ ଉଲ୍ଲସିତ କରେ ବର୍ଷା। ବର୍ଷା ପ୍ରୀତିର ଆଲିଙ୍ଗନରେ ପୃଥା ହୁଏ ରଜପତି। ବର୍ଷାର ଚୁମ୍ବନରେ ଜଳସ୍ଥଳ, ନଦୀ, ନାଳ, ବଣ, ପାହାଡ଼ ସକଳ ସଭିଏଁ ଝୁମୁଥାନ୍ତି। ପୁଲକ ଭରା ଆବେଗରେ ଝରିଗଲା କୃଷ୍ଣଚୂଡ଼ା ସିନା, ଅନେକ ଫୁଲର ସୁଗନ୍ଧିତ ସମ୍ଭାର ନେଇ ହସି ଉଠିଲା ଏ ଧରା। ସବୁଜ ପ୍ରାନ୍ତ, ସବୁଜ କ୍ଷେତ, ସବୁଜ ଫଳ, ସବୁଜ ପନିପରିବା। ସବୁଜ ପ୍ରାନ୍ତ, ସବୁଜ କ୍ଷେତ, ସବୁଜ ଫଳ, ସବୁଜ ପନିପରିବା। ବର୍ଷାର ଆବେଶରେ ପ୍ରକୃତିରେ ହେଲା ସବୁଜିମାର ପରିପ୍ରକାଶ। ଆଜି ଦୀର୍ଘ ବର୍ଷ ପରେ ଗାଉଛି ମୁଁ ଏକା ଏକା ବର୍ଷାର ଆଗମନୀ ଗାଥା। ଦିନ ଥିଲା, ମିଶି ଦୁହେଁ ଗାଉଥିଲେ, ମାତ୍ର ସମୟ ସୁଅରେ ସବୁ ଗଲା ହଜି। ଫେରିଗଲେ ଦୁହେଁ ପୁଣି ପ୍ରଣୟର ଯବନିକା ଟାଣି। ଆଜି ଦେଖୁଛି ମୁଁ ଧୀରେ ଧୀରେ ବାଇଦ ବଜାଇ, ବିଜୁଳି ରୋଷଣୀ ଜଳାଇ ବର୍ଷା ଆସିଲାଣି। ଏବେ ଅନର୍ଗଳ ଲୁହ ଢାଳିବ ଶ୍ରାବଣୀ। ମୁଁ ତ ଅଛି ଏଠି ମୋ ଦେଶ ମାଟିରେ, କିନ୍ତୁ ତୁମେ ନାହଁ, ଅଛ ବିଦେଶ ଭୂଇଁରେ। ପାଇବ କି ଆଉ ବର୍ଷା ଏଠି ଖୋଜିଲେ ତୁମକୁ? ଏକଥା ବୁଝେନା ବର୍ଷା, ସବୁ ବର୍ଷ ପରି ଆସେ। ତୁମର ଠିକଣା ଯେ ଯାଇଛି ବଦଳି, ମୁଁ ଜଣାଇନି ତାକୁ। କାଳେ ଜାଣିଗଲେ ଫେରିଯିବ ବର୍ଷା ଅଭିମାନ କରି। ଧନ୍ୟବାଦ।